ଜୟ ଜଗନ୍ନାଥ, ମୁଁ ସତ୍ୟମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଆଜି ଗୋଟେ କାମ ଆସିଛି ଢେଙ୍କାନାଳରୁ। ବର୍ତ୍ତମାନ ମୁଁ ଯାଉଛି ଢେଙ୍କାନାଳ ମାଇନ୍ସ। ଚାଲନ୍ତୁ ଆପଣ ମାନଙ୍କୁ ଦେଖଉଛି ସେଠି। ମତେ ଇଏ ହଉଛି ଜିନ୍ଦଲ ପ୍ଲାଣ୍ଟ ର ଭ୍ୟୁ। ଏଇଟା ତା ବାହାରେ ଯାହା ଦେଖା ହଉଛି। ଦେଖନ୍ତୁ ଇଏ ହଉଛି କାଳିଆପାନର ସବୁଠୁ ବଡ ଗାଡି ଷ୍ଟାଣ୍ଡ ମାଇନିଂ ର। ଏଠି ପ୍ରାୟତଃ ପ୍ରତ୍ୟେକ ଟାଇମ ରେ 1,500 ରୁ ଅଧିକା ଗାଡି ରୁହେ ଏ ଜାଗାରେ। ଦେଖନ୍ତୁ ସେପଟକୁ ବହୁତ ଅଛି, ଆହୁରି ସେପଟକୁ ବି ଲଙ୍ଗ ବହୁତ ଅଛି। ପୁରା ଦେଖନ୍ତୁ ଏ ମୁଣ୍ଡରୁ ପୁରା ଗାଡି ଲାଗିଛି, ସେ ମୁଣ୍ଡରୁ ପୁରା ସେପଟୁ ପ୍ରାୟତଃ 1,500 ଭଳିଆ ଗାଡି ରୁହେ, ମାଇନିଂ ଗାଡି। ଦେଖନ୍ତୁ ଷ୍ଟାଣ୍ଡ ଟା ଇଏ ହଉଛି କାଳିଆପାଣି ଷ୍ଟେସନ। ମେସିନ କତିରେ ଆସି ପହଞ୍ଚିଗଲି। ବର୍ତ୍ତମାନ କାମ ହବ। ଚାଲନ୍ତୁ। ବର୍ତ୍ତମାନ କାମ ସରିଗଲା। ବର୍ତ୍ତମାନ ଟାଇମ 5ଟା ବାଜିବାକୁ ଅଛି, 5-10 ମିନିଟ୍ ଅଛି। ଦେଖନ୍ତୁ ମେସିନ କାମ ସରିଗଲା। ଦେଖନ୍ତୁ ଭିଉ ମେସିନ ଯୋଉଠି ଅଛି। ବର୍ତ୍ତମାନ କାମ ସରିଲା ପରେ ଆସୁଛୁ ଝରଣାକୁ ଧୋଇବା ପାଇଁ। ଦେଖନ୍ତୁ ସିପୁ ବି ଧୋଇ ହଉଛି ଝରଣାରେ। ବର୍ତ୍ତମାନ ଧୋଇ ହବୁ। ଏ ହଉଛି ଢେଙ୍କାନାଳର ସୌନ୍ଦର୍ଯ୍ୟ। ଦେଖନ୍ତୁ ଚାରିଆଡେ ଗଛ ଲତା, ପାହାଡ ମଧ୍ୟ। ଆପଣ ମାନେ ବି ଯଦି ଆସିବା ପାଇଁ ଚାହୁଁଛନ୍ତି ନିହାତି ଭାବେ ଗୋଟେ ଥର ଢେଙ୍କାନାଳ ଆସନ୍ତୁ, ବୁଲିକି ମଧ୍ୟ ଯାଆନ୍ତୁ। ଦେଖନ୍ତୁ କୋଉ ଭଳିଆ ଭିଉ ଆସୁଛି ଏଠି। ଦେଖନ୍ତୁ ସନ୍ଧ୍ୟା ମଧ୍ୟ ହେଲାଣି, ମାନେ ଏତେ ଗଛ ବୃକ୍ଷ ଏଠି ଯେ ମାନେ ଲାଇଟ ବି ପଡୁନି ଏ ଜାଗାକୁ ଠିକ ସେ। ଦେଖ